ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଆନାଲିସିସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ ଆଜିର ଆନାଲିସିସ୍ ଷ୍ଟାର୍ଟ କରିବା। ଆଜିର ଆନାଲିସିସ୍ ହେଉଛି ବ୍ଲାକ୍ ଫଙ୍ଗସ୍ ଏବଂ ଏହାର ସାଇଣ୍ଟିଫିକ୍ ନାଁ ହେଉଛି ମ୍ୟୁକୋରମାଇକୋସିସ୍ ଏବଂ ଏହି ମହାମାରୀକୁ ମହାରାଷ୍ଟ୍ର ଏବଂ ଉଭୟ ପଞ୍ଜାବ ସରକାର ନିଜ ରାଜ୍ୟରେ ଏକ ମହାମାରୀ ରୂପେ ଘୋଷଣା କରିଦେଇଛନ୍ତି। ଏବଂ ଏହି ଭାଇରସ୍ ପ୍ରାୟ ପ୍ରାକୃତିକ ବସ୍ତୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଏବଂ କମ୍ ଇମ୍ୟୁନିଟି ଥିବା ଲୋକମାନଙ୍କୁ ଅଧିକରୁ ଅଧିକ ପ୍ରଭାବ ପକାଇଥାଏ ଏହି ମହାମାରୀ। ଏହା ସାଧାରଣତଃ ମାଟି ଏବଂ ଗଛ, ଖତ ଏବଂ ପ୍ରାୟ ଫଳମାନଙ୍କ ଉପରେ ଦେଖିବାକୁ ମିଳିଥାଏ ଏବଂ ଡକ୍ଟରମାନଙ୍କ ଅନୁଯାୟୀ ପ୍ରାୟ ମସ୍ତିଷ୍କ ଏବଂ ଫୁସଫୁସକୁ ଏହି ରୋଗ ଅଧିକ ପ୍ରଭାବିତ କରିଥାଏ ଏବଂ ମଧୁମେହ ରୋଗୀ କିମ୍ବା କମ୍ ଇମ୍ୟୁନିଟି ଥିବା ଲୋକମାନଙ୍କ ପାଇଁ ଏହା ଅତି ବିପଦଜନକ ଅଟେ, ଯାହାକି ଏକ ସର୍ଭେରୁ ଜଣାପଡ଼ିଛି। ଯଦି ଆପଣଙ୍କ ଦେହରେ କୋଭିଡ-19ର କିଛି ସିମ୍ପଟମ୍ସ ଥାଏ, ସେହି ଜାଗାରେ ଆପଣଙ୍କର ରିକଭରିର ଚାନ୍ସେସ୍ ଯେବେ 90% ଥାଏ, କୋଭିଡ-19 ସାଙ୍ଗରେ ବ୍ଲାକ୍ ଫଙ୍ଗସର ଯଦି ଆପଣଙ୍କ ଦେହରେ କିଛି ସିମ୍ପଟମ୍ସ ଦେଖିବାକୁ ମିଳେ, ଏହି ଜାଗାରେ ଆପଣଙ୍କର ରିକଭରିର ପରସେଣ୍ଟେଜ ମାତ୍ର 50% ହୋଇଯାଏ। ତ ଏଇଥିରୁ ଜାଣିପାରୁଥିବେ ଏହି ରୋଗ କେତେ ଖତରନାକ ଅଟେ ଆମ ଶରୀର ପାଇଁ। ଏବଂ ମେଡିକାଲିଷ୍ଟ ମାନଙ୍କର କହିବା ଅନୁଯାୟୀ ଅଧିକାଂଶ ରୋଗୀ ପ୍ରାୟ ବିଳମ୍ବରେ ପହଞ୍ଚନ୍ତି, ଯେତେବେଳେ ପ୍ରାୟ ରୋଗୀ ସେମାନଙ୍କର ଦୃଷ୍ଟିଶକ୍ତି ବି ହରାଇଥାନ୍ତି। ଏବଂ ଏହି ରୋଗର ପ୍ରଥମ ପର୍ଯ୍ୟାୟରେ ପ୍ରାୟ ବେଶୀ କିଛି ସିମ୍ପଟମ୍ସ ଜଣାପଡ଼େନି। ଯେତେବେଳେ ଏହି ରୋଗ ଧୀରେ ଧୀରେ ଆମ ଶରୀରର ପ୍ରତ୍ୟେକ ଅଂଶକୁ ଇଫେକ୍ଟ କରିଦିଏ, ସେହି ସମୟରେ ଏହି ରୋଗ ସିମ୍ପଟମ୍ସ ବହୁତ ଖତରନାକ ହୋଇଥାଏ। ଏବଂ ମୁମ୍ବାଇ ମଧୁମେହ ବିଶେଷଜ୍ଞଙ୍କ ଅନୁଯାୟୀ ଫଙ୍ଗଲ ସଂକ୍ରମଣ ସମ୍ଭାବନାକୁ ଅଟକାଇବାକୁ ଗୋଟିଏ ଉପାୟ ହେଲା କୋଭିଡ-19 ରୋଗୀ ଏବଂ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସାରେ ପୁନରାବୃତ୍ତି ହେବା ପରେ ଷ୍ଟେରଏଡ୍ ସଠିକ୍ ମାତ୍ରାରେ ଦେବା ଉଚିତ ଏବଂ ରୋଗୀମାନେ ତାଙ୍କ ଇମ୍ୟୁନିଟିକୁ ଗ୍ରୋ କରିବା ଉଚିତ, ଯାହାଦ୍ୱାରା କି ବ୍ଲାକ୍ ଫଙ୍ଗସର ସଂକ୍ରମଣ ଏକ ପ୍ରକାରରେ ରୋକି ହୋଇପାରିବ। ତ ଚାଲନ୍ତୁ ଜାଣିବା ଏହି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ରୋକିବାର କିଛି ଆଣ୍ଟିବଡିଜ୍ ଉପରେ। ଏବଂ ଏହାର ଗୋଟିଏ ମାତ୍ର ଇଞ୍ଜେକ୍ସନ ଆଣ୍ଟି ଫଙ୍ଗଲ ଇଣ୍ଟ୍ରାଭେନିୟସ୍, ଯାହାର ମୂଲ୍ୟ ପ୍ରାୟ 3500 ଟଙ୍କା ଏବଂ ଏହା ମାତ୍ର 8 ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ଦିଆଯିବା ଆବଶ୍ୟକ ଏବଂ ଏହି ରୋଗ ବିରୁଦ୍ଧରେ ଏହା ହିଁ ଗୋଟିଏ ମାତ୍ର ଔଷଧ। ଏବଂ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।